ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଆଉ ଆଜି ଗୋଟେ ବଢ଼ିଆ ରେସିପି ବନେଇବି, ଆଉ ସେଇଟା ହେଉଛି ଷ୍ଟିକ୍ ମସରୁମ୍। ମସରୁମ୍ ଆଜି ସକାଳେ ରୋଷେଇ କରିଥିଲି, ଟିକିଏ ଅଧିକ ଆସିଥିଲା, ହାତ ରଖିଛି। ଆଉ ବର୍ଷା ବର୍ଷା ପାଗ ପୁରା ମେଘୁଆ ପାଗକୁ ଏଇଟା ଖାଇବା ପାଇଁ ବଢ଼ିଆ ଲାଗିବ। ତ ଚାଲନ୍ତୁ କେମିତି କ'ଣ ବନେଇବା ସେଇଟା ଦେଖେଇବି। ଆଉ ଏମିତି ଆମେ ଟିକିଏ 4ଟା ବେଳେ ବୁଲୁଥିଲୁ ଛାତ ଉପରେ, ପୁରା ମେଘ ଢାଙ୍କିକି ଅଛି, ଏପଟଟା ଫାଙ୍କା ଅଛି, ସେପଟ ପୁରା ଅନ୍ଧାର କରିକି ଆସିଲାଣି। ଚାଲନ୍ତୁ କେମିତି ରେସିପି ଟ୍ରାଏ କରୁଛି। ଏଇଟା ମସରୁମ୍, ଅନିଅନ୍, କ୍ୟାପ୍ସିକମ୍ ଦେଇଛି, ଏଠି ରହିଛି ବ୍ରେଡ଼୍ କ୍ରମ୍, ଆଉ ଏଠି ମୋର ତେଲଟା ଟିକିଏ ଗରମ ହେବା ପାଇଁ ବସେଇଛି। ଏଇଟା କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ମଇଦା, ତା ସହିତ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର୍, ଯେଉଁ କାଶ୍ମୀରୀ ରେଡ଼୍ ଚିଲି, ଆଉ ଲୁଣ, ଏତିକି ଦେଇକି ଏଇଟାକୁ ମିକ୍ସ କରିଛି। ଏଇଟା ଥାଳିରେ ବଳିଛି, ଏତିକି ହେଲା, ବାକି ମୋର ଆହୁରି ଏତିକି ମସରୁମ୍ ବଳିଛି, ଷ୍ଟିକ୍ ବି ଅଛି, ଦେଖିବା ଭଲ ଲାଗୁଛି କି ନ ଲାଗୁଛି। ଯଦି ଭଲ ଲାଗିବ ନେକ୍ସଟ ଟାଇମ୍ ହିଁ ପୁରା ରେସିପି କରିବି, ଯଦି ଖରାପ ଲାଗିଲେ ବି କହିବି, ଖରାପ ହେଇଛି ବି ଭଲ ଲାଗିବ। ଆଉ ମୁଁ ଭାବିଲି କି ଖାଲି କାହିଁ ପ୍ଲେନ୍ଟା ଭଲ ଲାଗିବ ନ ଲାଗିବ, ସେଥିପାଇଁ ଟିକିଏ ଗରମ ମସଲା ଏଥିରେ ପକାଇଛି, ଆଉ କାଶ୍ମୀରୀ ରେଡ଼୍ ଚିଲି ପକାଇଛି। ସେମାନେ କଲର୍ ପକାନ୍ତି, ବଟ୍ ମୋତେ ଏମିତି କଲର୍ ପସନ୍ଦ ନାହିଁ, ତ ସେଥିପାଇଁ ଦେଖିବା କେମିତି କ'ଣ ଲାଗୁଛି। ଗରମ ଗରମ ଖାଇଲେ ଟେଷ୍ଟ ଲାଗେ, ବଟ୍ ଥଣ୍ଡା ହେଲେ ଭଲ ଲାଗେନି। ମୋର ଗରମ ଗରମ ଅଛି କହୁଛି, ବଟ୍ ମୁଁ ଭାବୁଛି ମୁଁ ଟିକେ କଟ୍ଲୋର୍ ଦେଇଥିଲେ ଭଲ ହେଇଥାନ୍ତା, ମୋତେ କର୍ଣ୍ଣଫ୍ଲୋର୍ଟା କମିଗଲା, ନହେଲେ ପାଖାପାଖି ଭଲ ଅଛି, ଟେଷ୍ଟ ଅଛି।